ପିଲେ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି ଆଜିର ବିଷୟବସ୍ତୁକୁ। ଆଜି ଆମେ ଚତୁର୍ଥ ଶ୍ରେଣୀର ପରିବେଶର ଚତୁର୍ଥ ପାଠର ଜଙ୍ଗଲ ସମ୍ପଦ ବିଷୟରେ କିଛି ଜାଣିବା। ଆମେ ରାସ୍ତାର କୌଣସି ସ୍ଥାନରେ ଯିବାବେଳେ ରାସ୍ତାର ଦୁଇ ପାର୍ଶ୍ୱରେ ଜଙ୍ଗଲ ବା ଅରଣ୍ୟ ଦେଖିଥାଉ। ଜଙ୍ଗଲ ଦେଖିବାକୁ ବହୁତ ସୁନ୍ଦରମୟ ଦେଖାଯାଇଥାଏ। ଜଙ୍ଗଲ ମୁଖ୍ୟତଃ କେଉଁଠି ଦେଖାଯାଏ ନା ପାହାଡ଼ିଆ ଓ ମାଳ ଅଞ୍ଚଳରେ ଦେଖାଯାଇଥାଏ। ଜଙ୍ଗଲକୁ ତୁମେ ଦେଖିଛ ପିଲେ? ହଁ, ମୁଁ ବି ଦେଖିଛି, ତମମାନେ ବି ଜଙ୍ଗଲ ଦେଖିବାକୁ ଭଲ ଲାଗେ ନା? ଜଙ୍ଗଲ ଏକ ଅମୂଲ୍ୟ ସମ୍ପଦ। ଜଙ୍ଗଲରେ ବିଭିନ୍ନ ପ୍ରକାର ଗଛ ଯଥା ଶିଶୁ ଗଛ, ଶାଳ ଗଛ, ଶାଗୁଆନ ଗଛ, ବାଉଁଶ ଗଛ, ସବାଇ ଘାସ, କେନ୍ଦୁପତ୍ର ଇତ୍ୟାଦି ଆମେ ଜଙ୍ଗଲରେ ଦେଖିବା ପାଉ। ତା ଛଡ଼ା ଆମେ କ'ଣ ଦେଖିଥାଉ? ଜଙ୍ଗଲରେ ବିଭିନ୍ନ ପଶୁପକ୍ଷୀ ମଧ୍ୟ ଦେଖିଥାଉ। ପଶୁପକ୍ଷୀ ଜଙ୍ଗଲରେ କ'ଣ ସୁଖୀରେ ଥାଆନ୍ତି, ଖୁସିରେ ଥାଆନ୍ତି। ତା ସହିତ ସେମାନେ କ'ଣ ଜଙ୍ଗଲରେ ଆହାର ମଧ୍ୟ ପାଇଥାନ୍ତି, ତେଣୁ ସେମାନେ ଖୁସିରେ ଥାଆନ୍ତି। ତା ସହିତ ଜଙ୍ଗଲରେ ଆମେ କ'ଣ ପାଇଥାଉ? ବିଭିନ୍ନ ପ୍ରକାର ଫଳ ପାଇଥାଉ, ଜଙ୍ଗଲଜାତ ଦ୍ରବ୍ୟ ପାଇଥାଉ, ଯଥା କାଠ, ବାଉଁଶ, ସବାଇ ଘାସ, ଲାଖ, ମହୁ, କେନ୍ଦୁପତ୍ର, ଫୁଲ, ଫଳ, ଝୁଣା ଇତ୍ୟାଦି। କିନ୍ତୁ ବର୍ତ୍ତମାନ ଜଙ୍ଗଲ କ୍ଷୟ ହେବା ଲାଗିଛି। କାରଣ କ'ଣ? ଜନସଂଖ୍ୟା ବୃଦ୍ଧି। ଆମେ ଜଙ୍ଗଲରେ ନିଆଁ ଲଗାଇ ଦେଉଛୁ ନିଜ ସ୍ୱାର୍ଥ ପାଇଁ, ଜଙ୍ଗଲକୁ ଧ୍ୱଂସ କରିଦେଉଛୁ। ତା ଛଡ଼ା କ'ଣ କରୁଛୁ ନା ଜଙ୍ଗଲକୁ କାଟି ଜଙ୍ଗଲର କାଠକୁ ବ୍ୟବହାର କରି ଆମେ ଆମ ନୀତିଦିନିଆ ଜୀବନରେ ବ୍ୟବହୃତ କାର୍ଯ୍ୟକୁ। ତେଣୁ ପଶୁପକ୍ଷୀମାନେ ଖାଦ୍ୟ ଅଭାବରୁ ନିକଟରେ ଥିବା ଗ୍ରାମ ରାସ୍ତା ଉପରୁ ଗତି କରୁଥିବା ଆମେ ଖବର ଦେଖିବାକୁ ମିଳୁଛି କି ନାହିଁ? ଏବେ କୋଭିଡ଼ରେ ଆମେ ଘରେ ସବୁ ଦେଖିପାରୁଛୁ। କ'ଣ ନା ଖାଦ୍ୟ ପାଇଁ ହାତୀର ଉପଦ୍ରବ ଦେଖିବାକୁ ମିଳୁଛି। ସଡ଼କରେ ଜଙ୍ଗଲୀ ଜୀବ, ସଙ୍ଗଡ଼ରେ ଜଙ୍ଗଲୀ ଚିତା, ସଡ଼କ ଉପରେ ହରିଣର ରାସ୍ତା ରୋକ ମଧ୍ୟ ଆମେ ବହୁତ ଦେଖିବାକୁ ମିଳୁଛି। ହେଲେ ପିଲେ ଆମକୁ କ'ଣ କରିବାକୁ ହେବ ନା ଗଛ କାଟିବା ନାହିଁ, ନିଆଁ ଲଗାଇବା ନାହିଁ, ଜଙ୍ଗଲର ପଶୁପକ୍ଷୀମାନଙ୍କୁ ସୁରକ୍ଷିତ କରିବାକୁ ପଡ଼ିବ। ହେଲେ ପିଲେ ଜଙ୍ଗଲ ଆମକୁ କ'ଣ ଦେଇଥାଏ ନା ଜଙ୍ଗଲ ଆମକୁ ଅମ୍ଳଜାନ ଗ୍ୟାସ୍ ଦେଇଥାଏ, ବର୍ଷା ଦେଇଥାଏ, ମରୁଡ଼ିରୁ ମଧ୍ୟ ଜଙ୍ଗଲ ଆମକୁ ରକ୍ଷା କରିଥାଏ। ପିଲେ ଠିକ୍ ଅଛି, ଏବେ ଆମେ ଗୋଟିଏ ଯେତିକି ପଢ଼ିଲୁ ସେ ଉପରେ ଗୋଟେ ଅଭ୍ୟାସ କାର୍ଯ୍ୟକୁ ଯିବା। ଅଭ୍ୟାସରେ କ'ଣ କରିବା ନା ଜଙ୍ଗଲଜାତ ଦ୍ରବ୍ୟ ଆଉ ଜଙ୍ଗଲଜାତ ଦ୍ରବ୍ୟରୁ ପ୍ରସ୍ତୁତ ପଦାର୍ଥ ବିଷୟରେ ଜାଣିବା। ଜଙ୍ଗଲଜାତ ଦ୍ରବ୍ୟରେ କ'ଣ କ'ଣ ନାମ କହିବା? କାଠ, ବାଉଁଶ, କେନ୍ଦୁପତ୍ର, ସବାଇ ଘାସ ଇତ୍ୟାଦି। ସେହିପରି ଜଙ୍ଗଲଜାତ ଦ୍ରବ୍ୟରୁ ପ୍ରସ୍ତୁତ ପଦାର୍ଥ କ'ଣ? କାଠରୁ ଆମେ ଗୃହ ଉପକରଣ କରିଥାଉ, ବାଉଁଶରୁ ଆମେ ଘର କରିଥାଉ, କେନ୍ଦୁପତ୍ର ବିଡ଼ି ବନାଇଥାଉ, ସବାଇ ଘାସରେ ଆମେ ଦଉଡ଼ି କାର୍ଯ୍ୟ କରିଥାଉ। ପିଲେ ବର୍ତ୍ତମାନ ଆମେ ସମସ୍ତେ ଏବେ କୋଭିଡ଼ ପାଇଁ ଘରେ ରହିଛୁ। ହେଲେ ଆମେ ଗୋଟେ କାମ କରିବା ନା କ'ଣ? ଆମ ବାଡ଼ିପଟରେ ଗୋଟେ ଚାରା ଗଛ ଲଗାଇବା ଏବଂ ଗଛଟିର ଯତ୍ନ ନେବା। ଏତିକି ଦେଖିଥିବାରୁ ଆଜି ମୁଁ ସମସ୍ତଙ୍କୁ ଧନ୍ୟବାଦ କହୁଛି। ଆଗାମୀ ଅଧ୍ୟାୟରେ ବହୁତ କିଛି ଜାଣିବା। ଘରେ ରୁହ, ସୁସ୍ଥ ଏବଂ ସବଳ ରୁହ। ବାପା ମାଆଙ୍କ କଥା ମାନ, ବାପା ମାଆଙ୍କୁ ହଇରାଣ କର ନାହିଁ। ସାବଧାନତା ସହିତ ରୁହ।